cái này bapak ସାଇଜରେ କାଟିଦେବା ତମେ ଧର ବାବା କିଛି କାଇଁ ପାଟି କରୁଛୁ ଅଛି ମମି କିଛି ନାହିଁ ଆମେ ସମସ୍ତେ ଅଛୁ ଚୁଟିରା ହେଲା ହଉନା ଟିକେ ପିଲାଟା କାନ୍ଦିବା ନା କୋଉଟା ଆଗରୁ ନଣ୍ଡା କରିଥିବ ଆଗରୁ କୋଉଠି ନଣ୍ଡା କରିଥିବ ହଁ ୟାର କାରଣ ହେଉଛି ସେ ସେ ମାରି ଦେଇଛି ଛୁରା ବାଳ ବାହାରି ମନକୁ ବଡ଼ ହେଲେ ପୁଡ଼ିବ ଫେଡ଼ ମାରିଲେ ଏଇ ଯେ ହାଡ଼ ହେଇଛି ଭାଇ ଅବାକ ହେଇଛ ବୁଝିପାରିବ ମାନେ ଯେତିକି ବଢ଼ିବ ଯେ କ୍ଷୀର ମାରିବ ସେତିକି ଷ୍ଟ୍ରକ୍ ହେଇଯିବ ବାପା ତାଙ୍କର ନଣ୍ଡା କଲ ଦେଖ ରଖନି କିଛି ସବୁ ନଣ୍ଡା ହେ ସରିଲା ରେ ସରିଲା मम्मी की କିଛି ତା ଘା ସବୁ ତମେ ପରିଷ୍କାର କରିବନି ତମ ଘା ଲାଗିବ ମୁଣ୍ଡ ଭଳିଆ ମୁଣ୍ଡ ସବୁ ଘା ହେଇଗଲାଣି ପାଣି ହେଲେ ନାହିଁ अरे सोला सोला बाबा सोला छाड़ो छाड़ो चलो
ଗୋଟା କିଏ ହଉଛି କଟିଗଲା ହାଁ କରି କଟିଲୁ ନାହିଁ କାନ୍ଦୁଛି ଯେ ଟିକେ ଆଉ ତା ବାପା କହିଛି କହିଲା ମୋ ଛୁଆକୁ ଧରିଛି ଏଇଠୁ ଟିକେ ଲାଗିଯିବ ପଇସା ଦିଅ ପଇସା ଲାଗିଯିବ ଲାଗୁଛି ଚୁଟିରା ଲାଗିଯିବ ଭକ୍ତ ଲାଗିଯିବ ଲାଗିଥାଉ